କାଶ୍ମୀର ଫାଇଲ୍ସରେ ଗୀତ ଗାଇଥାନ୍ତି ଲତା ମଙ୍ଗେସ୍କର। ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ଲତା ଦିଦିଙ୍କ ସହ କଥା ହୋଇସାରିଥିଲୁ ବୋଲି କହିଲେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ନବେ ଦଶକରେ କାଶ୍ମୀର ଉପତ୍ୟକାରେ କାଶ୍ମୀରୀ ପଣ୍ଡିତମାନଙ୍କ ସହ ହୋଇଥିବା ନୃଶଂସତା ଓ ବର୍ବରତାକୁ ଦର୍ଶାଉଥିବା ଫିଲ୍ମ ଦି କାଶ୍ମୀର ଫାଇଲ୍ସ ଖୁବ୍ ଲୋକପ୍ରିୟ ହେଉଛି। ଫିଲ୍ମ ଦେଖିବାକୁ ସିନେମା ହଲ୍ରେ ଭିଡ଼, ଫିଲ୍ମ ଲଗାତାର ଭଲ ପ୍ରଦର୍ଶନ କରୁଛି। ତେବେ ଏହି ଫିଲ୍ମ ସମ୍ପର୍କରେ ଏକ ବଡ଼ ଖୁଲାସା କରିଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ସେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଭେଟେରାନ୍ ଗାୟିକା ଲତା ମଙ୍ଗେସ୍କରଙ୍କୁ କାଶ୍ମୀର ଫାଇଲ୍ସ ଫିଲ୍ମ ପାଇଁ ଏକ ଗୀତ ଗାଇବାକୁ ଯୋଗାଯୋଗ କରିଥିଲେ। ଲତା ମଙ୍ଗେସ୍କର ଏଥିପାଇଁ ରାଜି ମଧ୍ୟ ହୋଇଯାଇଥିଲେ, ହେଲେ ଗୀତ ରେକର୍ଡ ହେବା ପୂର୍ବରୁ ଲତା ଦିଦି ଚାଲିଗଲେ। ବିବେକ ଅଗ୍ନିହୋତ୍ରୀ କହିଛନ୍ତି ଯେ କାଶ୍ମୀର ଫାଇଲ୍ସ ଫିଲ୍ମରେ ଗୋଟିଏ ହେଲେ ଗୀତ ନାହିଁ, ଏହା ଏକ ଅତ୍ୟନ୍ତ ଦୁଃଖଦ ମହାକାବ୍ୟ ନାଟକ ଅଟେ। କିନ୍ତୁ ଏହି ଫିଲ୍ମ କାଶ୍ମୀରୀ ହିନ୍ଦୁ ନରସଂହାର ପୀଡ଼ିତମାନଙ୍କ ପ୍ରତି ମଧ୍ୟ ଏକ ଶ୍ରଦ୍ଧାଞ୍ଜଳି। ସେ କହିଛନ୍ତି ଯେ ଏହି ଫିଲ୍ମ ପାଇଁ ମୁଁ ଜଣେ କାଶ୍ମୀରୀ ଗାୟକଙ୍କ ଲୋକଗୀତକୁ ରେକର୍ଡ କରିଥିଲି, ଆମେ ଚାହୁଁଥିଲୁ ଯେ ଲତା ଦିଦି ଏହି ଗୀତକୁ ଗାଆନ୍ତୁ। ଲତା ଦିଦି ଫିଲ୍ମମାନଙ୍କ ପାଇଁ ଗାଇବା ବନ୍ଦ କରିସାରିଥିଲେ, ଏହା ସତ୍ତ୍ୱେ ଆମେ ଲତା ଦିଦିଙ୍କୁ ଏହି ଗୀତ ଗାଇବାକୁ ଅନୁରୋଧ କରିଥିଲୁ। ବିବେକ ରଞ୍ଜନ ଅଗ୍ନିହୋତ୍ରୀ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ପଲ୍ଲବୀ ଯୋଶୀଙ୍କର ଲତା ଦିଦିଙ୍କ ସହ ଖୁବ୍ ଘନିଷ୍ଠ ସମ୍ପର୍କ ଥିଲା, ତେଣୁ ସେ ଆମ ଫିଲ୍ମ ପାଇଁ ଗୀତ ଗାଇବାକୁ ରାଜି ହୋଇଯାଇଥିଲେ। କାଶ୍ମୀର ବିଷୟ ଲତା ଦିଦିଙ୍କ ହୃଦୟର ଅତ୍ୟନ୍ତ ନିକଟତର ଥିଲା। ଲତା ଦିଦି କହିଥିଲେ ଯେ କରୋନା ବିପଦ କମ୍ ହେବା ପରେ ସେ ଗୀତ ରେକର୍ଡ କରିବେ, ତାଙ୍କୁ ଷ୍ଟୁଡିଓକୁ ଯିବାର ଅନୁମତି ନଥିଲା, ତେଣୁ ଆମେ ତାଙ୍କ ସହ ଗୀତ ରେକର୍ଡ କରିବାକୁ ଅପେକ୍ଷା କରିଥିଲୁ। କିନ୍ତୁ ଭଗବାନଙ୍କର ଆଉ କିଛି ଇଚ୍ଛା ଥିଲା, ସେ ଆଉ ଗୀତ ଗାଇପାରିଲେ ନାହିଁ ଓ ଆରପାରିକୁ ଚାଲିଗଲେ। କାଶ୍ମୀର ଫାଇଲ୍ସ କାଶ୍ମୀରୀ ପଣ୍ଡିତମାନଙ୍କ ସହ ହୋଇଥିବା ଅତ୍ୟନ୍ତ ହୃଦୟ ବିତାରକ ଘଟଣା ଓ ସତ୍ୟ ଘଟଣା ଉପରେ ଆଧାରିତ। ଏହି ଫିଲ୍ମ ତିଆରି କରିବା ପୂର୍ବରୁ ବିବେକ ରଞ୍ଜନ ଅଗ୍ନିହୋତ୍ରୀ 4 ବର୍ଷ ଧରି ରିସର୍ଚ୍ଚ କରିଥିଲେ। ସେ ସାରା ବିଶ୍ୱରେ ଥିବା ପୀଡ଼ିତ କାଶ୍ମୀରୀ ପଣ୍ଡିତମାନଙ୍କ ପରିବାରଙ୍କ ସହ ଭେଟି ସେମାନଙ୍କ ସହ ହୋଇଥିବା ଘଟଣାଗୁଡ଼ିକର ଭିଡ଼ିଓ ଇଣ୍ଟରଭ୍ୟୁ କରିଥିଲେ। ତେବେ ଏହି ନୃଶଂସ ଓ ବର୍ବର ଘଟଣାବଳୀକୁ ଭାରତୀୟ ଲୋକମାନଙ୍କଠାରୁ ଲୁଚେଇ ରଖିଥିବା କିଛି ଲୋକମାନେ ଏହାର ଲୋକପ୍ରିୟତା ସହି ନପାରି ଏହି ଫିଲ୍ମକୁ ପ୍ରପାଗଣ୍ଡା ଫିଲ୍ମ ବୋଲି କହୁଛନ୍ତି, ମାତ୍ର ଦେଶର ଜନସାଧାରଣ ଏହି ଫିଲ୍ମକୁ ଅତ୍ୟନ୍ତ ଭଲ ପାଇବା ଦେଉଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।